ଓମ୍ ଶାନ୍ତି। ଆଜି 1/7/24, ପ୍ରାତଃମୁରଲୀ, ଓମ୍ ଶାନ୍ତି, ବାପଦାଦା ମଧୁବନ। ଆଜିର ମହାବାକ୍ୟ, ବାବା କହିଲେ, ମିଠେ ବଚ୍ଚେ, ଶାନ୍ତିଧାମ ହେଉଛି ପବିତ୍ର ଆତ୍ମାମାନଙ୍କର ଘର। ଯଦି ସେହି ଘରକୁ ଯିବାକୁ ଚାହୁଁଛ, ତେବେ ସମ୍ପୂର୍ଣ୍ଣ ପବିତ୍ର ହୁଅ। ଆଜିର ପ୍ରଶ୍ନ, ବାବା ସବୁ ପିଲାଙ୍କୁ କେଉଁ ଗ୍ୟାରେଣ୍ଟି ଦେଉଛନ୍ତି? ଉତ୍ତର, ମିଠା ମିଠା ପିଲାମାନେ, ଯଦି ତୁମେମାନେ ମୋତେ ମନେ ପକାଇବ, ତେବେ ମୁଁ ଗ୍ୟାରେଣ୍ଟି କରୁଛି ଯେ ଅନ୍ତିମ ସମୟରେ କୌଣସି ଦଣ୍ଡ ଭୋଗ ନକରି ମୋ ସହିତ ଘରକୁ ଯାଇପାରିବ। ହୃଦୟକୁ କେବଳ ନିଜର ପିତାଙ୍କ ସହିତ ଯୋଡ଼ିଦିଅ। ପୁରୁଣା ଦୁନିଆକୁ ଦେଖୁଥିଲେ ମଧ୍ୟ ଦେଖ ନାହିଁ। ଏହି ଦୁନିଆରେ ରହି ପବିତ୍ର ହୋଇ ଦେଖାଅ, ତେବେ ବାବା ତୁମକୁ ବିଶ୍ୱର ରାଜତ୍ୱ ନିଶ୍ଚିତ ଦେବେ। ଧାରଣା ପାଇଁ ମୁଖ୍ୟ ସାର, ବାବାଙ୍କର ପ୍ରିୟ ପାତ୍ର ହେବା ପାଇଁ ସମ୍ପୂର୍ଣ୍ଣ ଭିକାରୀ ହେବାକୁ ପଡ଼ିବ। ଦେହକୁ ମଧ୍ୟ ଭୁଲି ନିଜକୁ ଆତ୍ମା ମନେ କରିବା ହିଁ ଭିକାରୀ ହେବା। ବାବାଙ୍କଠାରୁ ସର୍ବଶ୍ରେଷ୍ଠ ପୁରସ୍କାର ନେବା ପାଇଁ ସମ୍ପୂର୍ଣ୍ଣ ପବିତ୍ର ହୋଇ ଦେଖାଇବାକୁ ହେବ। ଏବେ ଘରକୁ ଫେରିବାକୁ ହେବ, ସେଥିପାଇଁ ଏହି ପୁରୁଣା ଦୁନିଆରେ ମନ ଲଗାଇବାର ନାହିଁ। ଏକମାତ୍ର ପ୍ରେମିକଙ୍କ ସହିତ ମନ ଲଗାଇବାର ଅଛି। ବାବା ଏବଂ ରାଜଧାନୀକୁ ମନେ ପକାଇବାର ଅଛି। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଅର୍ଥାତ୍ ପ୍ରସନ୍ନ ଏବଂ କେୟାରଫୁଲ୍ ଅର୍ଥାତ୍ ସତର୍କ ସ୍ଥିତିରେ ରହୁଥିବା ଯୁଗଳ ରୂପଧାରୀ ହୁଅ। ଯଦି କୌଣସି ବି ପରିସ୍ଥିତିରେ ତୁମର ମୁଡ୍ ଅର୍ଥାତ୍ ମନୋସ୍ଥିତି ପରିବର୍ତ୍ତନ ହୋଇଯାଉଛି, ତେବେ ତାକୁ ସଦାକାଳର ପ୍ରସନ୍ନତା କୁହାଯିବ ନାହିଁ। କାରଣ ବ୍ରାହ୍ମଣ ଜୀବନରେ ସର୍ବଦା ଚିୟରଫୁଲ୍ ଏବଂ କେୟାରଫୁଲ୍ ମୁଡ୍ ରହିବା ଦରକାର। ତୁମର ମୁଡ୍ କେବେ ବି ବଦଳିବା ଉଚିତ ନୁହେଁ। ଯେତେବେଳେ କାହାର ମୁଡ୍ ବଦଳିଯାଏ, କୁହନ୍ତି, ମୋତେ ଟିକିଏ ଏକାନ୍ତ ଦରକାର, ଆଜି ମୋର ମୁଡ୍ ଏହିଭଳି ଅଛି। ତେବେ କାହାର ମୁଡ୍ ସେତେବେଳେ ବଦଳିଥାଏ, ଯେତେବେଳେ ସେ ଏକୁଟିଆ ହୋଇଯାଏ। ଯଦି ସର୍ବଦା ବାବାଙ୍କ ସହିତ ଯୁଗଳ ରୂପଧାରୀ ହୋଇ ରହିବ, ତେବେ ମୁଡ୍ ବଦଳିଯିବ ନାହିଁ। ଆଜିର ସ୍ଲୋଗାନ, କୌଣସି ବି ଉତ୍ସବ ପାଳନ କରିବା ଅର୍ଥ ଯୋଗଯୁକ୍ତ ସ୍ଥିତି ସହିତ ସେବାର ଉମଙ୍ଗ ଉତ୍ସାହରେ ରହିବା। ଓମ୍ ଶାନ୍ତି।